हेलो हाय फास्ट टाइम ब्लॉग यूट्यूब चैनल रे पुणी एक नुआ वीडियो नहीं आपण मानकु अभिनंदन ଏହି ବିରାଟ ବଡ଼ जणाउछि। ପର୍ବତର ନାମ ସାନ୍ଦିମା ପର୍ବତ, ଯାହାକି ଏହି ଜଙ୍ଗଲରେ ପିକନିକ୍ ପଏଣ୍ଟ ପିକନିକ୍ କରିବା ପାଇଁ ସୁନ୍ଦର ପ୍ଲେସ୍ ଅଛି ଉପଲବ୍ଧ। ଦେଖନ୍ତୁ ଏଠି ଭାଲିଆ ଗଛଟେ ଅଛି, ମୁଁ ସେ ଭାଲିଆ ତୋଳିବା ପାଇଁ ଯିବି। ଆପଣମାନେ ଦେଖନ୍ତୁ, ଯିବା ରାସ୍ତାଟା ଟିକେ ଭୟଙ୍କର। ଦେଖନ୍ତୁ ଯାଉଛି ମୁଁ, ଏଠି ମୁଁ ଭାଲିଆ ତୋଳି ଅଲରେଡି ରଖିଛି କିଛି। ଦେଖନ୍ତୁ ଏଇ ସେ ଭାଲିଆ ଗଛ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟର ଏଠି ଭାଲିଆ ଅଛି, ତୋଳୁଛି। ଏ ପର୍ବତ ପଡ଼େ କନ୍ଧମାଳ ଡିଷ୍ଟ୍ରିକ୍ଟ ତଉଣିଆନ୍ଦ ବ୍ଲକ ଅନ୍ତର୍ଗତ କରକୁଡପା ଗ୍ରାମ ପଞ୍ଚାୟତର ଭିତରେ এই ପାହାଡ଼ ବା ପର୍ବତ ଉପଲବ୍ଧ, ଯାହାର ନାଁ ସାନ୍ଦିମା ପର୍ବତ। ଏଠି ପିକନିକ୍ ପ୍ଲେସ୍ ପାଇଁ ଭଲ ଜାଗା ଅଛି, ଆସି ନିଶ୍ଚୟ ପିକନିକ୍ ବି କରନ୍ତୁ। ଏଇଟା ଗୋଟେ ଗୁମ୍ଫାର ଦୃଶ୍ୟ ଦେଖିବା ପାଇଁ ମିଳେ। କୋଉ ଗୁମ୍ଫା ଏଇଟା? ସାଇଦ ବାଘ କି କ'ଣ ଆଗ ଜମାନାର। ଆସନ୍ତୁ ଦେଖିକି ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର, ଏଇଟା ସେ ପାହାଡ଼ ଉପରରୁ ତଳ ଦେଖେଇ ଦଉଛି। ଏଇଟା ମୋ ନିଜ ଛାଇଁ, ବାସ୍ ଦେଖି ନିଅନ୍ତୁ। ଏଣ୍ଟରଟେନମେଣ୍ଟ ତ ଭଲ ଲାଗେ ପାହାଡ଼ ଉପରେ। ଏ ଜଙ୍ଗଲର ନାଁ ସାନ୍ଦିମା ପର୍ବତ। ଏ ଯୋଉ ବଡ଼ ପଥରଟେ ଅଛି, ସେ ପଥରରେ ରୋଷେଇ କରି ଖାଇବା, ବହୁତ ବଡ଼ ପଥର। ଆଗାମୀ ଭିଡ଼ିଓରେ ସେ ପଥର ମୁଁ ଦେଖେଇଦେବି। ଦେଖନ୍ତୁ ମୁଁ ତଳ ଦୃଶ୍ୟ ଦେଖେଇ ଦେଉଛି ସୁନ୍ଦର ଭାବରେ। ଏଠି ଦେଖି ନିଅନ୍ତୁ ସେ ପାହାଡ଼ ପର୍ବତ ଉପରୁ ପୁରା ଇଲାକା ମୁଁ ଭଲ ଭାବରେ ଦେଖେଇ ଦେବା ପାଇଁ ଚେଷ୍ଟା କରୁଛି। ଆଉ ସେଇ ପିକନିକ୍ ପ୍ଲେସ୍ ଦେଖେଇବି ଆପଣମାନଙ୍କୁ। ଯଦି এই ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ସେୟାର କମେଣ୍ଟ କରି এই ଫାଷ୍ଟ ଟାଇମ୍ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।